ଧନ୍ୟ ସେ ଚକାଡ଼ଳା, ଧନ୍ୟ ତାର ଭକ୍ତ। ମହାପ୍ରଭୁ ଆଜି ଇଚ୍ଛା କରୁଛନ୍ତି ଖାଇବେ ସେ ଦହି। ଆଜ୍ଞା, ଭକ୍ତ ଭାବରେ ବନ୍ଧା ମହାପ୍ରଭୁ ଜଗନ୍ନାଥ। ମା ସେପଟେ ଅନେଇ ବସିଛି, ଆଜି ମୋ ହାତ ତିଆରି ଦହି ଖୁଆଇବି ଚକାଡ଼ଳାକୁ। ତାହେଲେ ଦଶ ବନ୍ଧୁ ଆସନ୍ତୁ, ଜାଣିବା କେମିତି ମା ଖୁଆଉଛନ୍ତି ମହାପ୍ରଭୁ ଦହି ଏହି ଭିଡ଼ିଓରୁ। ଜୟ ଜଗନ୍ନାଥ। ପ୍ରତିଦିନ ମଙ୍ଗଳ ଆଳତି ସରିବା ପରେ କୋଠାରୀ ରାମଚନ୍ଦ୍ର ମେକଅପ୍ ମହାଶୟ ମୁକ୍ତିମଣ୍ଡପ ତଳେ ତୁଳସୀ ଆଳତି ଭକ୍ତମାନଙ୍କୁ ବାଣ୍ଟି ଦେଉ। କେତେ ଯେ ମହାପ୍ରଭୁଙ୍କୁ ନୀଳା କହିଯାଆନ୍ତି ତାର ସୀମା ନାହିଁ। କୋଠାରୀ ମହାଶୟ ଜଣକ କହିଲେ, ସବୁ ଲୋକମାନେ ସେବାୟତଙ୍କୁ ଦୋଷ ଦିଅନ୍ତି, ନୀତି ବନ୍ଦ ହେଲେ କ'ଣ ଗୋଟେ ଅଘଟଣ ଘଟିଲେ ସବୁ ଦୋଷ ସେବକଙ୍କ ଉପରେ ନଦୀ ଦିଆଯାଇଥାଏ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି ଜଣ, ସବୁ ତାଙ୍କ ସେବକଙ୍କ ଉପରେ ପକାଇ ଦେଇ ନିଜେ ଭକ୍ତମାନଙ୍କ ମନୋବାଂଶ ପୂର୍ଣ୍ଣ କରନ୍ତି। ଏହା କହି ମହାଶୟ ନିଜ କଥା ଆରମ୍ଭ କରନ୍ତି। ମଙ୍ଗଳ ଆଳତି ପରେ ସବୁଦିନ ଜଣେ ବିଧବା ବ୍ରାହ୍ମଣୀ ମୋ ପାଖରେ ଆସି ବସନ୍ତି, ବହୁତ କଥା ମହାପ୍ରଭୁଙ୍କ ବିଷୟରେ ପଚାରନ୍ତି। ବେଳେବେଳେ ପଇଡ଼ ନଡ଼ିଆ ଆଣି ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ ଦିଅନ୍ତି। ଦିନକର କଥା, ଉକ୍ତ ବିଧବା ବ୍ରାହ୍ମଣୀ ଘରେ ଗୋଟିଏ ଗାଈ ନୂଆ କରି ଜନ୍ମ ଦେଇଥାଏ। ବୁଢ଼ୀ ଭାବିଲା, ନୂଆ ଗାଈର କ୍ଷୀର ଟିକିଏ ପ୍ରଥମ କରି ଦହି ପକାଇ ମହାପ୍ରଭୁଙ୍କୁ ଅବକାଶରେ ଦେବ। ଠିକ 22 ଦିନ ପରେ ବୁଢ଼ୀ ନୂଆ ବଢ଼ାଟିଏ ଆଣିଲା, ଅତି ଯତ୍ନର ସହ କ୍ଷୀର ଧୋଇଲା, ଦହି ପ୍ରସ୍ତୁତ କଲା। ତା ପରଦିନ ସକାଳୁ ତରତର ହୋଇ କାଦୁଆ ପାଦୁଆ ସାରି ଦହି ନେଇ ମହାପ୍ରଭୁଙ୍କୁ ଦେବ ବୋଲି ଦେଉଳକୁ ଆସିଲା। ସେ ବୁଢ଼ୀ ପ୍ରତିଦିନ ଏକ ମଟର ଗାଡ଼ିରେ ସକାଳୁ ପୁରୀ ଆସିଥାଏ। ଦୁର୍ଭାଗ୍ୟଜନକ ସେହିଦିନ ମଟର ଗାଡ଼ିର ଚକା ଫାଟିଗଲା। ବୁଢ଼ୀ ଆସି ପୁରୀରେ ପହଞ୍ଚିଲା ବେଳକୁ ଦିନ ବାରଟାରେ ବୁଢ଼ୀ ପହଞ୍ଚି କାନ୍ଦୁଣୁ ମାନ୍ଦୁଣୁ ହୋଇ ଦେଉଳରେ ବୁଲୁଥାଏ। ଭାବୁଥାଏ, ଦିନ 12ଟା ହେଲାଣି, ଆଉ ଅବକାଶ ଥିବ ଯେ ତାର ଦହି ମହାପ୍ରଭୁ ଖାଇବେ। ଏହା ଭାବି ବୁଢ଼ୀ କାଦର ଘର ଆଡ଼କୁ ଦହି ନେଇ ଯିବାବେଳେ ହଠାତ୍ କୋଠରୀ ମହାଶୟଙ୍କୁ ଦେଖି କହିଲେ, କୋଠରିଏ, ଦହି ଟିକିଏ ମହାପ୍ରଭୁଙ୍କ ପାଇଁ ଆଣିଥିଲି ଅବକାଶ ପାଇଁ। ଅବକାଶ ତ ସରିଯିବଣି, ଆଉ କେଉଁ ଭୋଗ ହେଲେ ଲଗାଇଦେବ, ନିଆଁ ଲଗା ମଟର ଗାଡ଼ିଟା ପୁରା ଖରାପ ହୋଇଗଲା, ମୋତେ ଏତେ ଡେରି କରିଦେଲା। କୋଠରୀ ମହାଶୟ ବୁଢ଼ୀକୁ ଚାହିଁ ଦେଇ କହିଲେ, ମୋ ମା ତୁମ ଦହିକୁ ମହାପ୍ରଭୁ ଅପେକ୍ଷା କରିଛନ୍ତି। ବୁଢ଼ୀ କିଛି ବୁଝିପାରିଲା ନାହିଁ, ଭଲ ଭଲ କରି କୋଠରୀଙ୍କୁ କହିଲା, କ'ଣ ରହସ୍ୟ କରୁଛ ହେ, ତୁମେ ତ କହୁଛ ମୁଁ ବୁଝିପାରୁନାହିଁ। କୋଠରୀ ଏହା ଶୁଣି କହିଲେ, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅବକାଶ ହୋଇନାହିଁ, ଆଣନ୍ତୁ ଆପଣଙ୍କ ଦହି ଆଜି ଅବକାଶରେ ଲଗାଇବା। ସବୁ କଥା ଶୁଣି ବୁଢ଼ୀ କାନ୍ଦି କାନ୍ଦି ଦହି ବଢ଼ାଟିକୁ କୋଠାରୀଙ୍କ ହାତକୁ ବଢ଼େଇ ଦେଇ କହିଲା, ହଉ ସବୁ ତାଙ୍କ ଇଚ୍ଛା। ଲେଖକ କଥାଟିକୁ ନ ବୁଝିପାରି କୋଠାରୀଙ୍କୁ ପଚାରିଲେ, ସେଦିନ ଅବକାଶ କାହିଁକି ଏତେ ଡେରି ହେଇଥିଲା। କୋଠାରୀ କହିଲେ, ବୁଝିପାରୁନ, ମହାପ୍ରଭୁ ବୁଢ଼ୀର ଦହି ପାଇଁ ଅପେକ୍ଷା କରି ସେଦିନ ସେବକଙ୍କ ମଧ୍ୟରେ କଳହ ଲଗାଇ ଦେଇଥିଲେ। ପାଳିଆ ସେବକ ଯେଉଁମାନେ ଅବକାଶ କରିଥାନ୍ତି ତାଙ୍କ ଭିତରେ ହଠାତ୍ କଳି ଲାଗିଗଲା, ସେମାନେ କେହି 12ଟା ଯାଏଁ ଆସିଲେନି। 12ଟା ବାଜିବା ପରେ ଅନୁମାନ ସବୁ ଆରମ୍ଭ ହେଲା। ଏଇ ତ ମହାପ୍ରଭୁଙ୍କ ନୀଳା, ଅନୁଭବରେ ଆଣନ୍ତୁ ସବୁ ବୁଝିପାରିବେ। ଜୟ ଜଗନ୍ନାଥ।